ଏହି ପଥ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ତେବେ ରାହାଗିରିର ଭରପୁର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ମେୟର ସୁରଚନା ଦାସଙ୍କ ସମେତ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସାମାଜିକ ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହା ବ୍ୟତୀତ ଭୁବନେଶ୍ୱର କମିଶନ ବିଜୟ ଅମୃତ କୁଲାଙ୍ଗେ ସମେତ ସମସ୍ତ ବିଧାୟକ ଓ କର୍ପୋରେଟର ମାନେ ଉପସ୍ଥିତ ରହିଥିଲେ। ତେବେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ପଥ ଉତ୍ସବରେ ହକିର ମାସ୍କଟ ରାହାଗିରିକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଆଉ ସମସ୍ତଙ୍କୁ ହାତ ହଲାଇ ହକି ବିଶ୍ୱକପ୍ର ଅଭିନନ୍ଦନ ବି ଦେଇଥିଲେ। ଉପସ୍ଥିତି ଅତିଥି ରଙ୍ଗୀନ ବେଲୁନ ଉଡାଇ ପୁରା ପଥ ଉତ୍ସବକୁ ଯେତିକି ରଙ୍ଗୀନ କରିଥିଲେ, ସ୍ମାର୍ଟ ଜନପଥରେ ଲୋକମାନଙ୍କର ସେତିକି ଗହଳି ଲାଗିଥିଲା। ଆଉ ଦୀର୍ଘ 2 ବର୍ଷ ପରେ ଏଭଳି ମାହୋଲ ଭୁବନେଶ୍ୱରକୁ ଫେରିଥିବା ବେଳେ ପଥ ଉତ୍ସବରେ ସକାଳୁ ସକାଳୁ ରାଜଧାନୀବାସୀଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ଝୁମିଛନ୍ତି ରାଜଧାନୀବାସୀ। ଗୋଟେ କଥା କହିବି ଯେ ଏଇଟା ଦୀର୍ଘ 6 ବର୍ଷ ପରେ ପୁଣି ଥରେ ହେଇଛି। କୋଭିଡ୍ ସିଚୁଏସନ୍କୁ ସାମ୍ନା କଲାପରେ ଲୋକ ଆଜି ଏତେ ମାତ୍ରାରେ ଜନସାଧାରଣ ଲୋକ ଏକାଠି ହେଇଛନ୍ତି, ଏମାନଙ୍କୁ ଏତେ ସଂଖ୍ୟାରେ ଦେଖି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର ବଡ଼ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁଦିନର ଅପେକ୍ଷା ପରେ ଆଜି ଭୁବନେଶ୍ୱର ପଥୋତ୍ସବ ପୁଣି ଥରେ ଆରମ୍ଭ ହୋଇଛି, ଦ୍ୱିତୀୟ ସଂସ୍କରଣ ବୋଲି ମୁଁ କହିବି। ଏବଂ ସେଇଟା କେଉଁ ପରିପ୍ରେକ୍ଷୀରେ କେଉଁ ସମୟରେ ହେଇଛି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି। ବର୍ତ୍ତମାନ ସବୁଠି ଉତ୍ସବର ମହଲ ଗୋଟେ ସୃଷ୍ଟି ହେଇଛି। ମିନି ମାରାଥନ ସହ ରାଜରାସ୍ତାରେ ଖେଳକୁଦ, ନାଚ, ଜିମ୍, ସାଇକ୍ଲିଂ, ଚିତ୍ରାଙ୍କନ ଭଳି କାର୍ଯ୍ୟକ୍ରମ ହୋଇଥିବା ବେଳେ ରାଜଧାନୀବାସୀ ଏହାର ଖୁବ୍ ମଜା ଉଠାଇଛନ୍ତି। ଖାଲି ସେତିକି ନୁହେଁ, ଆମ ସଂସ୍କୃତି ପରମ୍ପରା ଓ ପ୍ରତିଭାର ବିକାଶ ପାଇଁ ଓଡ଼ିଶାରୁ ଆରମ୍ଭ କରି ରକ୍ ବ୍ୟାଣ୍ଡ ପର୍ଯ୍ୟନ୍ତ ଓ ଭଜନରୁ ଆରମ୍ଭ କରି ରିମିକ୍ସ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଭୁବନେଶ୍ୱର ସମେତ ବାହାର ପର୍ଯ୍ୟଟକଙ୍କୁ ବି ଏକ ନିଆରା ଅନୁଭୂତି ଦେଇଛି। ହକିର ପ୍ରଚାର ପ୍ରସାର ପାଇଁ ହେଉ ପଛେ ପୁଣି ଥରେ ରାହାଗିରି ଆରମ୍ଭ ହୋଇଥିବା ବେଳେ ଏହାର ବିଭିନ୍ନ ବର୍ଗଙ୍କ ମଧ୍ୟରେ ଏକାଧିକ ପ୍ରତିଯୋଗିତା ସହ ଖୁସି ଆଣିଦେଇଥିଲା। ଏହାକୁ ନେଇ ଭୁବନେଶ୍ୱର ରାଜରାସ୍ତା ଆଜି ଜନଗହଳି ସହିତ ନିଆରା ଦୃଶ୍ୟରେ ଝଲସି ଉଠିଥିଲା। କି ଦିନ ପରେ ବି ଏଇଟା ହେଇଛି ତ ବହୁତ ଏନ୍ଜୟ କଲୁ ଏଇଠି। ଆମ ଗ୍ରୁପ୍ ଆସିଥିଲେ ରଙ୍ଗିଲା ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସରୁ, ତାପରେ ବହୁତ ସପୋର୍ଟ କରିଛନ୍ତି କି ଆମକୁ ଏଇ ପ୍ରୋଗ୍ରାମ୍ ଦେବା ପାଇଁ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଭୁବନେଶ୍ୱରବାସୀ ଏହାର ନିଶ୍ଚିତ ଭାବେ ଆନନ୍ଦ ଉପଭୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ନୂତନ ପରିଚୟ ଯେଉଁ ଦେଇଛନ୍ତି ବିଶ୍ୱ ହକି କପ୍ କରିକିରି, ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ପାଇଁ ଇଏ ଏକ ଗୌରବ ଓ ଗର୍ବର ବିଷୟ। ଆମକୁ ବହୁତ ହି ଭଲ ଲାଗୁଛି, ଲାଇକ୍ ୱି ଆର୍ ଭେରି ଓବ୍ଲେସ୍ ଟୁ ହାଭ୍ ଦିସ୍। ଆମେ ବହୁତ ହି ଖୁସି ଅଛୁ, ବହୁତ ଦିନ ପରେ ହେଇଛି ଏଇଟା। ତେବେ ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଆଗକୁ ହକି ବିଶ୍ୱକପ୍ ଆସୁଥିବା ବେଳେ ରାହାଗିରି ଲୋକଙ୍କ ମନରେ ନୂଆ ଉତ୍ସାହ ଭରି ଦେଇଛି। ତେଣୁ ଆଗକୁ 3ଟି ଜୋନ୍ରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ମୁଁ ପ୍ରଥମେ ବଡ଼ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ବହୁ ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରବାସୀ ଯାହା ଚାହୁଁଥିଲେ ପଥୋତ୍ସବ, ସେ ପଥୋତ୍ସବ ଆଜି କୋଭିଡ଼ର 2 ବର୍ଷ ଗ୍ୟାପ୍ ପରେ ପୁଣି ଫେରିଆସିଛି, ପାଖାପାଖି 3 ବର୍ଷ ପରେ ଫେରିଛି। ତେଣୁ ସମସ୍ତଙ୍କୁ ମୋର ସେଥିପାଇଁ ମଧ୍ୟ ଶୁଭେଚ୍ଛା। ସମସ୍ତେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ଆଜି ୱାର୍ଲଡ଼ କପ୍ ହକିର ଟ୍ରଫି ମଧ୍ୟ ଆସୁଛି, ତେଣୁ ଆମ ସମସ୍ତଙ୍କ ପାଇଁ ଆଜି ସେଲିବ୍ରେସନ୍ର ମୁଡ଼୍ ରହିଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।